ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଖୋର୍ଦ୍ଧା ମାନବପୁର ପ୍ରାଥମିକ ବିଦ୍ୟାଳୟର ନାହିଁ ନିଜସ୍ୱ ଗୃହ, ଅଙ୍ଗନବାଡ଼ି ବାରଣ୍ଡା ଓ ଗଛମୂଳେ ଚାଲିଛି ପାଠପଢ଼ା। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ଏମିତି ସ୍ଲୋଗାନ ଦେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସରକାର ଏ ବାବଦରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବତା କିଛି ଅଲଗା। 2014 ମସିହାରୁ ଖୋର୍ଦ୍ଧା ଜଟଣୀ ମାନବପୁର ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିବା ବେଳେ ଆଜି ଯାଏଁ ନିଜସ୍ୱ ଗୃହ ନାହିଁ। ପିଲାମାନେ ଗଛମୂଳରେ ପାଠ ପଢ଼ୁଥିବା ବେଳେ ବର୍ଷା ହେଲେ ଅଙ୍ଗନବାଡ଼ି ହିଁ ଭରସା। ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ, ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ମାନବପୁର ଗାଁର ଆଦିବାସୀ ପିଲା। ବର୍ଷା ହେଲେ ପିଣ୍ଡାକୁ ନେଇଯାଉଛୁ ଟେକିକିରି, ରୋଷେଇ କରୁଛୁ, ଆଉ କ'ଣ କରିବୁ, ସରକାର କରିନାହାନ୍ତି ସୁବିଧା। ଆମର ଅଙ୍ଗନବାଡ଼ି ସ୍କୁଲ ଘରେ ପ୍ରଥମଠୁ ପଞ୍ଚମ ଯାହା ପଢ଼ା ହେଉଛି ଆଜ୍ଞା, ଅଙ୍ଗନବାଡ଼ି ପିଲା ଆସିଲେ ବସିବେ, 12ଟାରେ ଛୁଟି ହେଲେ ପିଲା ଯାଇକି ଘରେ ବସିବେ, ନହେଲେ ଗଛମୂଳେ ଆଜ୍ଞା ପଢ଼ୁଛନ୍ତି। ଆମର ଶିକ୍ଷା ସଭ୍ୟତା ଏମିତି କ'ଣ ନା, ଏଇ ଯେଉଁ ଆମର ବାହାରି ଥିଲା ଗଭର୍ଣ୍ଣମେଣ୍ଟର, ସେ କୁଆଡ଼େ ଗଲା ଆଜ୍ଞା? ସଭିଏ ପଢ଼ନ୍ତୁ ଆଉ ସଭିଏ ବଢ଼ନ୍ତୁ, ସେଇଟା ଆଜ୍ଞା କୁଆଡ଼େ ଗଲା? ଆମ ଏଇ ଗାଁ ପାଇଁ କିଛି ନାହିଁ, ଖାଲି ଏତିକିରେ ସରିନି ସମସ୍ୟା। ସ୍କୁଲକୁ ଯିବା ପାଇଁ ରାସ୍ତା ଖଣ୍ଡେ ମଧ୍ୟ ନାହିଁ, ଶୌଚାଳୟ ଓ ପିଲାଙ୍କ ଖେଳ ପଡ଼ିଆ କଥା ପଚାରେ କିଏ? ବର୍ଷା ଦିନ ଆସିଲେ ବଢ଼େ ପିଲାଙ୍କ ସମସ୍ୟା। ମାନପୁର ଆଦିବାସୀ ବହୁଳ ଗାଁ ହୋଇଥିବା ବେଳେ ଗାଁରେ ସମସ୍ତେ ଦିନ ମଜୁରିଆ, ତେବେ ଆଦିବାସୀ ପିଲାଙ୍କ ପାଇଁ ସରକାର କାହିଁକି ଏତେ ଅବହେଳା କରୁଛନ୍ତି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଆଜ୍ଞା ସବୁ ତ ଅସୁବିଧା ଆଜ୍ଞା ହେଉଛି, ଆଉ ପିଲାମାନେ ଗଛମୂଳେ ପଢ଼ୁଛନ୍ତି, ତାପରେ ଟିକେ ବର୍ଷା ହେଲେ ଆଶ୍ରୟ ନେଉଛନ୍ତି ପିଣ୍ଡାମୂଳେ, ଆଉ କ'ଣ। ଆମେ ଦୌଡ଼ିଲୁ ବି ସରପଞ୍ଚକୁ କହିଲୁ, ଆମର ରାଉତରାଓଙ୍କୁ କହିଲୁ, ଜିଲ୍ଲାପାଳଙ୍କୁ କହିଲୁ, ଆମର ଆସିବ, ହଁ ଯିବ, ଆରେ ମାନପୁର ଯିବ କାହିଁ ଆଜ୍ଞା, ଆମେ ଜଙ୍ଗଲ କର ଅଛୁ, ମୋ ପିଲାମାନେ କ'ଣ ମୂର୍ଖ ରହିବେ? ଏ ବିକାଶ ରହିହେଉଛି ବିକଳ ଚିତ୍ର। ଆଉ ସରକାର ଆଦିବାସୀ ସମ୍ପ୍ରଦାୟ ପାଇଁ ଅନେକ ଯୋଜନା କଥା କହୁଥିବା ବେଳେ ଏ ଆଦିବାସୀ ସମ୍ପ୍ରଦାୟ ପିଲାମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲ କେନ୍ଦ୍ରଟେ ନାହିଁ, ତାହେଲେ କିଭଳି ହେବ ଏ ଆଦିବାସୀ ସମ୍ପ୍ରଦାୟଙ୍କର ଏ ପିଲାମାନଙ୍କର ବିକାଶ, କିଭଳି ସେମାନେ ଭଲ ପାଠ ପଢ଼ି ବଡ଼ ମଣିଷ ହେବେ, ତାହାକୁ ନେଇ ମଧ୍ୟ ଏ ଅଭିଭାବକ ଭାବେ ଚିନ୍ତାରେ। ଖୋର୍ଦ୍ଧା ଅଙ୍ଗରାବଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାୟଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।